ଜୟ ଜଗନ୍ନାଥ ସାଙ୍ଗମାନେ 2024 ର ସବୁଠୁ ବଡ ଭର୍ତ୍ତି ବା ଭ୍ୟାକାନ୍ସିର ନୋଟିଫିକେସନ ଆସି ଯାଇଅଛି, ଯାହା ହଉଛି ଡାକ ବିଭାଗ ତରଫରୁ, ଯେଉଁଥିରେ ସମୁଦାୟ 44,228 ଗୋଟି ଭ୍ୟାକାନ୍ସି ରହିଛି, ଯେଉଁଥିରେ ଓଡ଼ିଶା ପାଇଁ ସମୁଦାୟ 2,477ଟି ଭ୍ୟାକାନ୍ସି ରହିଅଛି। ଏହି ପୋଷ୍ଟ ଗୁଡିକ ପାଇଁ ଉଭୟ ମହିଳା ଓ ପୁରୁଷ ପ୍ରାର୍ଥୀ ବା ପ୍ରାର୍ଥିନୀ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡିକ ପାଇଁ ଆପଣଙ୍କୁ କୌଣସି ପରୀକ୍ଷା ବା ଫିଜିକାଲ ଟେଷ୍ଟ ଦବାକୁ ପଡିବ ନାହିଁ। ଡାଇରେକ୍ଟ ବେସିସରେ ଆପଣଙ୍କର ସିଲେକ୍ସନ ହେବ। ଏହି ସବୁ ଜବ୍ ଗୁଡିକ ପାଇଁ କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ ପ୍ରୋସେସ କେମିତି ରହିବ, ଏହା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କଣ ରହିବ, କେତେ ତାରିଖ ଭିତରେ ଆମକୁ ଆପ୍ଲାଏ କରିବାକୁ ପଡିବ, ଡିଟେଲରେ ଜାଣିବା ପାଇଁ ଏହି ନୋଟିଫିକେସନର ଭିଡିଓଟିକୁ ପୁରା ଦେଖନ୍ତୁ। ଆଜିଠାରୁ ଏହି ପୋଷ୍ଟ ଗୁଡିକ ପାଇଁ ଅନଲାଇନ ଆପ୍ଲିକେସନର ପ୍ରୋସେସ ଷ୍ଟାର୍ଟ ହେଲାଣି। ପୁରା ଜାଣିବାକୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଦେଖିନେବା ପୋଷ୍ଟ ଗୁଡିକ ବିଷୟରେ। ନେମ୍ ଅଫ ଦ ଡିପାର୍ଟମେଣ୍ଟ ଅଛି ଇଣ୍ଡିଆନ ପୋଷ୍ଟାଲ ଡିପାର୍ଟମେଣ୍ଟ। ନେମ୍ ଅଫ ଦ ପୋଷ୍ଟ ଅଛି, ନେମ୍ ଅଫ ଦ ପୋଷ୍ଟ ରହିଛି ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ, ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏବିପିଏମ୍ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଆମର ଏଇ ସବୁ ପୋଷ୍ଟ ଗୁଡିକ ପାଇଁ ଭ୍ୟାକାନ୍ସି ବାହାରିଛି। ଏଠି ତାର ଆଡଭର୍ଟାଇଜମେଣ୍ଟ ନମ୍ବରଟି ଲେଖା ହେଇଛି। ନମ୍ବର ଅଫ ଭ୍ୟାକାନ୍ସି, ଆମର କେତେ ଗୋଟି ପୋଜିସନର ଭ୍ୟାକାନ୍ସି ରହିଛି ଏଠି ଦେଖନ୍ତୁ ଲେଖା ହେଇଛି 44,228 ଗୋଟି ପୋଜିସନର ଭ୍ୟାକାନ୍ସି ଅଛି। এটা ହଉଛି ଆମର ଅଲ ଇଣ୍ଡିଆ ପୋଷ୍ଟ ଭ୍ୟାକାନ୍ସି। ଓଡ଼ିଶା ପାଇଁ ଆମର 2,477ଟି ପୋଷ୍ଟ ଭ୍ୟାକାନ୍ସି ରହିଛି। ଆପ୍ଲିକେସନ ମୋଡ କଣ ରହିବ ଦେଖନ୍ତୁ ଏଠି, ଅନଲାଇନ। ଆମର ଆପ୍ଲିକେସନ ଷ୍ଟାର୍ଟିଂ ଡେଟ୍ ହଉଛି 15 ଜୁଲାଇ 2024 ଠୁ ଆରମ୍ଭ ହଉଛି। ଆମର ଟୋଟାଲ ନମ୍ବର ଅଫ ସାର୍କଲ ଅଛି 23ଟା। ଅଫିସିଆଲ ୱେବସାଇଟ ହଉଛି ଇଣ୍ଡିଆ ପୋଷ୍ଟ GDS online.gov.in। এইটা হଉଛି ତାର ଅଫିସିଆଲ ୱେବସାଇଟ। ଆମର ଆପ୍ଲିକେସନ ସବମିଶନ ର ଡେଟ୍ ଷ୍ଟାର୍ଟ ହଉଛି 15 ଜୁଲାଇ 2024 ରୁ ଏବଂ ଶେଷ ହେଉଛି 5 ଅଗଷ୍ଟ 2024 ରେ। ଏକ୍ସାମ ଡେଟ୍ ଏତେବେଳେ ଯାଏଁ ଡିକ୍ଲାର ହୋଇନାହିଁ। ଏବେ ଦେଖିନେବା ଆମର ଏକ୍ସାମିନେସନ ଫିସ୍, ଯୋଉଟା କି ଅନଲାଇନରେ ଆମେ ପେମେଣ୍ଟ ଦବା। ଜେନେରାଲ, ଓବିସି ଆଉ EWS ମାନଙ୍କ ପାଇଁ, ଜେନେରାଲ, ଓବିସି ଓ EWS ମାନଙ୍କ ପାଇଁ 100 ଟଙ୍କାର ଅନଲାଇନ ଫି ପେମେଣ୍ଟ ର ବ୍ୟବସ୍ଥା ରହିଛି। 100 ଟଙ୍କାର ଅନଲାଇନ ଫି ପେମେଣ୍ଟ ଦବାକୁ ପଡିବ। କିନ୍ତୁ SC, ST, PWD ମାନଙ୍କୁ କୌଣସି ପେମେଣ୍ଟ ଦବାକୁ ପଡିବ ନାହିଁ। ଆମର ପେମେଣ୍ଟ ର ମୋଡ ହଉଛି ଅନଲାଇନ। ତାପରେ ଦେଖିନେବା ଆମର ଏଜ ଲିମିଟ କଣ ରହୁଛି। ଆମର 5/8/2024 ସୁଦ୍ଧା, ମାନେ 5 ଅଗଷ୍ଟ 2024 ସୁଦ୍ଧା ଯେଉଁ କ୍ୟାଣ୍ଡିଡେଟ କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବ, ସେହି କ୍ୟାଣ୍ଡିଡେଟ ଏହି ପୋଷ୍ଟ ଗୁଡିକ ପାଇଁ ଆବେଦନ କରିପାରିବେ। ଏବେ ଏଜ ରିଲାକ୍ସେସନ ଉପରେ ଡିସ୍କସନ କରିନେବା। ଆମର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମାନଙ୍କ ପାଇଁ 5 ବର୍ଷର ଏଜ ରିଲାକ୍ସେସନ ରହୁଛି। ବ୍ୟାକୱାର୍ଡ କ୍ଲାସ ବା ଓବିସି ମାନଙ୍କ ପାଇଁ 3 ବର୍ଷର ଏଜ ରିଲାକ୍ସେସନ ରହୁଛି। ଆମର ଇକୋନୋମିକାଲି ୱିକର ସେକ୍ସନ ମାନଙ୍କ ପାଇଁ କିଛି ଏଜ ରିଲାକ୍ସେସନ ରହିବ ନାହିଁ। ପର୍ସନ ୱିଥ ଡିସାବିଲିଟି ବା PWD ମାନଙ୍କ ପାଇଁ 10 ବର୍ଷର ଏଜ ରିଲାକ୍ସେସନ ରହୁଛି। ତାପରେ ପର୍ସନ ୱିଥ ଡିସାବିଲିଟି ପ୍ଲସ ଓବିସି, ମାନେ ଓବିସି ହେଇଥିବେ ଏବଂ ପର୍ସନ ୱିଥ ଡିସାବିଲିଟି ବା PWD ହେଇଥିବେ, ତାହେଲେ ତାଙ୍କୁ 13 ବର୍ଷର ଏଜ ରିଲାକ୍ସେସନ ମିଳିବ। ତାପରେ ଅନୁସୂଚିତ ଜାତି ବା ଜନଜାତିର ହୋଇଥିବେ ଏବଂ ତା ସହିତ ଡିସାବିଲିଟି ବା PWD ହୋଇଥିବେ, ତାହେଲେ ତାଙ୍କୁ 15 ବର୍ଷର ଏଜ ରିଲାକ୍ସେସନ ମିଳିବ। ଏବେ ଆମେ ଦେଖିନେବା ଏହି ପୋଷ୍ଟ ଗୁଡିକ ପାଇଁ କ୍ୱାଲିଫିକେସନ କଣ ରହିଛି।
एई पोस्ट गुड़िक मिनिमम 10th स्टैंडर्ड रो क्वालिफिकेशन दरकार गोटे रिकॉग्नाइज बोर्ड रो। अदर क्वालिफिकेशन रे देखि नबा हमर अदर क्वालिफिकेशन रे कैंडिडेट जनकर कंप्यूटर नॉलेज थिबा आवश्यक, साइक्लिंग उपरे नॉलेज थिबा आवश्यक एवं लाइवलीहुड रो विभिन्न मीन्स उपरे बा लाइवलीहुड रो विभिन्न सुजोग उपरे तांकर नॉलेज थिबा आवश्यक। तापर आसंतु दरमा ऊपर देखि नबा बीपीएम पोस्ट पई मासिक दरमा रहिबो 12,000 टंका रु आरंभ करी 29,380 टंका पर्यंत। ए बीपीएम बा डाक सेवक मानक पई मासिक दरमा रहिबो 10,000 टंका रु आरंभ करी 24,470 टंका पर्यंत। नोटिफिकेशन को पाइबा पई हमको प्रथमे गूगल क्रोम ब्राउजर को ओपन करने को पड़िबो। ओपन कला परे हमको इंडिया पोस्ट जीडीएस online.gov.in को टाइप करिया को पड़िबो। एठी देखंतु हमर खोली गला साइट टी खोली गला परे एठी देखंतु जीडीएस ऑनलाइन एंगेजमेंट शेड्यूल जुलाई 2024 टोटल नंबर ऑफ पोस्ट अछि 44,228 एप्लीकेशन सबमिशन स्टार्ट डेट होची 15 जुलाई 2024 आउ शेष तारीख होची 5 अगस्त 2024। एबे देखि नबा नोटिफिकेशन टी हमको कोठी मिलिबो एपट बां पटु को आसीबा कैंडिडेट कॉर्नर को नोटिफिकेशन रे क्रसर को नबा क्रसर को नेला परे डेस्क्रिप्टिव नोटिफिकेशन को क्लिक करिबा। देखंतु हमर नोटिफिकेशन टी खोली गला। एबे सर्वप्रथमे हमर नोटिफिकेशन टी देखि नबा। हमर नोटिफिकेशन टी डाक भवन संसद मार्ग तरफ रु आसीची। गवर्नमेंट ऑफ इंडिया मिनिस्ट्री ऑफ कम्युनिकेशंस डिपार्टमेंट ऑफ पोस्ट तरफ रु ए नोटिफिकेशन टी जारी करा जायछि। यार नोटिफिकेशन नंबर एठी देखंतु आपण देखि परिबे तापरे एठी डेट मध्य रहिछि। आपनको हमर ए वीडियो टी भलो लागिछि ताहले चैनल टी को लाइक शेयर और सब्सक्राइब करि दियंतु और साइड रे थिबा बेल आइकन को मध्य क्लिक करि दियंतु जहा फଳରେ आमे आणुथिबा सब नुवा नुवा वीडियो रो नोटिफिकेशन आपणक पाखरे खूब शीघ्र पहुंची पारिबो।